ମହାପ୍ରଭୁଙ୍କୁ ଦର୍ଶନ କରିବେ, ନୂଆ ସକାଳ ପ୍ରଥମ ଦର୍ଶନ ମହାପ୍ରଭୁଙ୍କୁ କରିବେ, ଇଏ ଗୋଟେ କେମିତି ସଂଯୋଗ କହିପାରିବା? ବହୁତ ବଡ଼ ସଂଯୋଗ, କିନ୍ତୁ ଦେଢ଼ ଘଣ୍ଟା ହେଲାଣି ବସିଛୁ, ପ୍ରଭୁଙ୍କର ଯେତେବେଳେ ଇଚ୍ଛା ହବ ଡୋରି ଲାଗିବ ଯିବୁ ଆଉ। ଗୋପାଳବନ୍ଧବ ନୀତି ଚାଲିଛି ବୋଲି ଆପଣ ଟିକେ ଅପେକ୍ଷା କରିବେ। ଦେଢ଼ ଘଣ୍ଟା ହେଲାଣି କହିଛନ୍ତି ତ, ଦେଢ଼ ଘଣ୍ଟା ଅପେକ୍ଷା କରିକି ରହିଛୁ, ପ୍ରଭୁଙ୍କୁ ଦର୍ଶନ କରିବୁ, ଖୋଲିବୁ ମାନେ ବହୁତ ଉତ୍ସାହିତ, ପ୍ରଥମ ଦର୍ଶନ ଆଉ ଜଗନ୍ନାଥଙ୍କର ଆଉ। ହାତ ଛଡା କେହି ବି କରିବାକୁ ଚାହିଁବେନି, ସୁଯୋଗ ମିଳିଛି ମାନେ ଛାଡ଼ୁ। ଆଜ୍ଞା, ଲମ୍ବା ଲାଇନ ଟିକେ କଷ୍ଟ ରହୁଛି ନା ମହାପ୍ରଭୁ ମହାପ୍ରଭୁ ଦର୍ଶନ କରିବାର କିଛି କଷ୍ଟ କିଛି ନାହିଁ, ଚଳିବ। ନିଶ୍ଚିତ ଭାବରେ ଇଏ ପ୍ରତିକ୍ରିୟା ଶୁଣୁଥିଲେ ଆପଣ, ଏବଂ ଆହୁରି ମଧ୍ୟ ଆମେ ଟିକେ ବ୍ୟାରିକେଡ୍ ବାହାରକୁ ଯିବା, ଭକ୍ତ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। ଆପଣ ପୁରା ଦୃଶ୍ୟ ଦେଖୁଛନ୍ତି, ଇଏ ଯଦି ଆପଣ ଭକ୍ତଙ୍କର ଲମ୍ବା ଲାଇନ ଦେଖିବେ, ଅନେକ ଭକ୍ତ ମଧ୍ୟ ଟିକେ ଥକା ହୋଇ ଘୁମେଇ ପଡ଼ିଛନ୍ତି, ମନରେ ଗୋଟିଏ ଆଶା ରହିଛି, ଗୋପାଳ ବଲ୍ଲଭ ନୀତି କେତେବେଳେ ଶେଷ ହେବ, ଦୌଡ଼ି ଦୌଡ଼ି ଯିବେ ମହାପ୍ରଭୁଙ୍କୁ ରତ୍ନସିଂହାସନରେ ଦର୍ଶନ କରିବେ। ଏବଂ ଇଏ ବ୍ୟାରିକେଡ୍ଟି ଯେତେ ପର୍ଯ୍ୟନ୍ତ ଦେଖାଯାଉଛି, ତାଠାରୁ ଆହୁରି ବାଟ ଅର୍ଥାତ୍ ପାଖାପାଖି ଦେଢ଼ କିଲୋମିଟର ଲମ୍ବ ପଡ଼ିଛି। ଇଏ ପୁରା ଟିକେ ଆପଣ ଦୃଶ୍ୟ ଦେଖୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଦେଢ଼ ଘଣ୍ଟା କାଳ ସେମାନଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ, ଯେହେତୁ ସକାଳୁ ସକାଳୁ ନିତ୍ୟକର୍ମ ସାରି ଆସିଛନ୍ତି, ନିଶ୍ଚିତ ଭାବରେ ଟିକେ ସେମାନଙ୍କର ଆଖି ଲାଖିଯାଇଛି, ଆଖି ସିନା ଲାଖିଯାଇଛି, କିନ୍ତୁ ଯେତେବେଳେ ଗୋପାଳ ବଲ୍ଲଭ ନୀତି ସରିବ ସେତେବେଳେ ଖଚାଖଚ ଭିଡ଼ ହେବ, ମହାପ୍ରଭୁଙ୍କ ପାଖକୁ ସମସ୍ତେ ଧାଇଁଯିବେ, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ, ନୂଆ ବର୍ଷରେ ମହାପ୍ରଭୁଙ୍କୁ ଟିକେ ପ୍ରଣାମ କରିବେ, ମହାପ୍ରଭୁଙ୍କ ଆଖିରେ ଟିକେ ଆଖି ମିଶାଇବେ। ତମାମ ଦୁଃଖ ଯେଉଁଭଳି 2022 ରହିଥିଲା, ସେ ଦୁଃଖକୁ କିଭଳି ଭାବରେ ସେମାନେ ବିଦାୟ ଦେଇଛନ୍ତି, ଏବଂ 2023 ନୂଆ ବର୍ଷ କିଭଳି ଭାବରେ ଶୁଭଙ୍କର ହେବ, ପରିବାରର ମଙ୍ଗଳ ହେବ, ବିଶ୍ୱର କଲ୍ୟାଣ ହେବ, ଏବଂ ଯେଉଁ ଲୋକମାନେ ଯେଉଁ ଭକ୍ତ ସାଧାରଣମାନେ ଯାଉଛନ୍ତି ସେମାନଙ୍କର ଉନ୍ନତି କିଭଳି ଭାବରେ ହୋଇପାରିବ, ସେମାନେ ମହାପ୍ରଭୁଙ୍କଠାରେ ପ୍ରାର୍ଥନା କରିବେ। ଆମେ ଟିକେ ବ୍ୟାରିକେଡ୍ ବାହାରକୁ ଯିବା, ସେଠାରେ ମଧ୍ୟ ଭକ୍ତ ସାଧାରଣ ଅନେକ ଯୋଡ଼ି ହେବେ ଆମ ସହିତ, ଆମେ ତ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା। ଏବଂ ଆପଣ ପୁରା ଦୃଶ୍ୟ ଦେଖୁଛନ୍ତି, ଇଏ ସିଂହଦ୍ୱାର ଅସ୍ଥାୟୀ ସେଡ଼୍ର ଦୃଶ୍ୟ, ଇଏ ଲମ୍ବା ବ୍ୟାରିକେଡ୍ ପାଖାପାଖି ଦେଢ଼ କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି। ଏଠୁ ଆପଣ ଅନୁମାନ କରିପାରୁଥିବେ କେତେ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନେ ଠିଆ ହୋଇଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ଇଏ କେବଳ ଆପଣ ଦେଖିଲେ ଅସ୍ଥାୟୀ ସେଡ଼୍ର ଦୃଶ୍ୟ, ପ୍ରିୟଦର୍ଶନ ମହାନ୍ତି ମୋ ସହଯୋଗୀ ଆଉ କିଛି ସମୟ ପରେ ଦେଖାଇବେ ସିଂହଦ୍ୱାର ବ୍ୟାରିକେଡ୍ ବାହାରେ ଭକ୍ତ ଶ୍ରଦ୍ଧାଳୁଙ୍କର ପ୍ରତୀକ୍ଷା, ଏବଂ ସେଠାରେ ପତିତ ପାବନଙ୍କୁ ଦର୍ଶନ କରିବାକୁ କିଭଳି ଭାବରେ ଭିଡ଼ ଜମିଛି। ଆମେ ପ୍ରତିକ୍ରିୟା ନେବା, ନୂଆ ବର୍ଷ ଆପଣଙ୍କୁ ସ୍ୱାଗତ କରୁଛି, ନୂଆ ବର୍ଷ ଆଶା କରୁଛି ଅନେକ ଭଲରେ ଯିବ, 2022 ଅନେକ କଷ୍ଟ ଯନ୍ତ୍ରଣା ମଧ୍ୟରେ ମଧ୍ୟ ଯାଇଥିବ ସମସ୍ତଙ୍କର। ଇଏ 2023 ନୂଆ ବର୍ଷ ମହାପ୍ରଭୁଙ୍କୁ ପ୍ରଥମ ଦର୍ଶନ କରିବେ, ପ୍ରଥମ ସକାଳର ପ୍ରଥମ ଦର୍ଶନ ମହାପ୍ରଭୁଙ୍କୁ, କେତେ ମନରେ ବ୍ୟାକୁଳ ହେଲେଣି? ମନର ତ ବହୁତ ଉତ୍ସୁକତା ଅଛି, 2023 ପୁଣି କରୋନା ରିଟର୍ନ ନ ହେଉ, ସମସ୍ତଙ୍କ ପାଇଁ ନୂଆବର୍ଷ ମଙ୍ଗଳମୟ ହେଉ, ଆଶା କରୁଛି ପ୍ରଭୁ ଜଗନ୍ନାଥ ପାଖରେ ବିଶ୍ୱ ହକି କପ୍ ଆମର ଓଡ଼ିଶାରେ ଅନୁଷ୍ଠିତ ହେଉଛି, ସୁନ୍ଦର ଭାବରେ ସମସ୍ତେ ଦର୍ଶନ କରନ୍ତୁ। ନିଶ୍ଚିତ ଭାବରେ ଜଗାକୁ ଦେଖିବା ପାଇଁ ତ ସମସ୍ତେ ବ୍ୟାକୁଳ, ବର୍ତ୍ତମାନ ଦେଢ଼ ଘଣ୍ଟା ପାଇଁ ବନ୍ଦ ରହିଯାଇଛି, ଆମର ଲାଇନ୍ରେ ଭକ୍ତମାନେ ଅଛନ୍ତି, ଶୃଙ୍ଖଳିତ ଭାବରେ ସମସ୍ତେ ଠିଆ ହୋଇଛନ୍ତି, ପ୍ରଶାସନ ତରଫରୁ ମଧ୍ୟ ଅତି ସୁନ୍ଦର ବ୍ୟବସ୍ଥା କରାଯାଇଛି, ବହୁତ ଭଲ ଲାଗୁଛି। ନିଶ୍ଚିତ ଭାବରେ ଆପଣ ଯାହା ପ୍ରତିକ୍ରିୟା ଶୁଣୁଥିଲେ, ଏବଂ ଆହୁରି ମଧ୍ୟ ଆମେ ଭକ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟ ପ୍ରତିକ୍ରିୟା ନେବା, ଆପଣ ଦେଖୁଛନ୍ତି ଅନେକ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଟିକିଏ ବସି ପଡ଼ୁଛନ୍ତି, ଯେହେତୁ ପାଖାପାଖି 1-1.5 ଘଣ୍ଟା ଦର୍ଶନ ବ୍ୟବସ୍ଥା ବନ୍ଦ ରହିବ, ସେଥିପାଇଁ ଟିକିଏ ସେମାନେ ହାଲିଆ ହୋଇକି ବସି ପଡ଼ୁଛନ୍ତି। ଏବଂ ଇଏ ତମାମ ଦୃଶ୍ୟ ଆପଣ ଦେଖୁଛନ୍ତି, ଦୂର ଦୂରାନ୍ତରୁ ଭକ୍ତ ଶ୍ରଦ୍ଧାଳୁ ଛୁଟି ଆସିଛନ୍ତି, କେବଳ ପୁରୀ ନୁହଁ କି ଓଡ଼ିଶା ନୁହଁ, ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ, ରାଜ୍ୟର ବିଭିନ୍ନ ଜିଲ୍ଲାରୁ, ଦେଶର କୋଣ ଅନୁକୋଣରୁ ମଧ୍ୟ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଛୁଟି ଆସିଛନ୍ତି, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ, ନୂଆବର୍ଷର ପ୍ରଥମ ଦିନ ପ୍ରଥମ ସକାଳ ମହାପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥ ହେବେ। ଆମ ସହିତ ମଧ୍ୟ ଆହୁରି ଅନେକ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଯୋଡ଼ିଛନ୍ତି। ମାଉସୀ, ଇଏ କେଉଁଠୁ ଆସିଛନ୍ତି ଆପଣ? ମହାପ୍ରଭୁ ଜୀ ଦର୍ଶନ ଆଏ ହେଁ କିତନା ଦେର ତକ ଆପଣେ ୟହାଁ ଆପଣେ ରୁକନା ପଡ଼େଗା? ଅଭି ତୋ 1 ଘଣ୍ଟା ହୁଆ, ମନେ କୋଇ ଦିକ୍କତ ହୋ ରହୀ ହୈ? କୋଇ ଦିକ୍କତ ନାହିଁ ହୈ, ମହାପ୍ରଭୁ ଜୀ ଏକଦମ ଜଗଦୀଶ୍ୱର କେ ଦରବାର ସେ ୟହାଁ ନୟା ସାଲ କା ଶୁରୁଆତ କରନା ହୈ, ଇସମେଁ ଦିକ୍କତ କା ହୋଗା? କ୍ୟା ନୟା ସାଲ ଆ ଥୋଡ଼ା ଦିକ୍କତ ଭି ହୋଗା ତୋ ଇସକୋ ଆଦମୀ ଅବଜର୍ଭ କରେଗା। ୟେ ମହାପ୍ରଭୁ ଜୀ କା ଦର୍ଶନ କରେଗେ, କ୍ୟା ମାଗେଗେ ନୟା ସାଲ ପହଲେ ଦର୍ଶନ? बस सुख समृद्धि शांति और क्या चाहिए, पहला दर्शन है, कुछ बहुत कुछ है। हाँ, ये पहला दर्शन है या पिछले पहला? नहीं, पिछले साल आए थे लेकिन दर्शन नहीं हो पाया। इस साल आए? इस साल आए हैं, दर्शन करेंगे इस साल। पिछले साल अकेले आए थे इसलिए दर्शन नहीं कर पाए, इसलिए इस साल पूरा परिवार के साथ आए हैं।